ଦେଖନ୍ତୁ, ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ସେ ଧାମରାର ମନ୍ତେ ନଦୀ ମୁହାଣ ଏବଂ ବୈତରଣୀ ନଦୀର ଯୋଉ ଯୋଉ ଜାଗାରେ ମିଳନ ସ୍ଥଳ, ଇଏ ହେଉଛି ସେଇ ଜାଗା। ଆପଣ ଦେଖୁଥିବେ ଯୋଉ ବୋଟ୍ର ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, ବୋଟ୍ରେ ଏବେ ବି ସୁଦ୍ଧା 4 ଜଣ ବ୍ୟକ୍ତି ଅଛନ୍ତି, ମତ୍ସ୍ୟଜୀବୀ, ଯୋଉମାନେ ବର୍ତ୍ତମାନ ଡଙ୍ଗାରେ ଅନ୍ୟ ଯୋଉ 7 ରୁ 8 ଜଣ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇସାରିଛନ୍ତି। ଏବଂ ଏଇ ଯୋଉ 4 ଜଣ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ ଚାରିପଟେ ଯୋଉ ଓଡ୍ରାଫ୍ ଟିମ୍ର ଯୋଉ ବୋଟ୍ ବୁଲୁଛି, ସେ ବୋଟ୍ ସେ ଗୁଡ଼ିକ ଇଏ ଚେଷ୍ଟା କରାଯାଉଛି ଯେ ସେ ଯୋଉ ବୁଡ଼ି ଯାଇଥିବା ବୋଟ୍ କୁ କିଭଳି ଭାବରେ କୂଳକୁ ଟାଣି ଟାଣି ଅଣାଯିବ। ସେଥିପାଇଁ ଆପଣ ଏ ଚିତ୍ର ମଧ୍ୟ ଦେଖିବାକୁ ପାଉଥିବେ, କ୍ୟାମେରା ଟିମ୍ ଯାହା ମତେ ପୁରା ଚିତ୍ର ଆପଣ ଦେଖାଉଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ ବଡ କଥା ହେଉଛି ଯେ ଆପଣ ଦେଖୁଥିବେ ଗୋଟେ ପଟେ ସମୁଦ୍ର ଅଶାନ୍ତ ରହିଛି, ଅନ୍ୟ ପଟେ ନଦୀ ଫୁଲିକିଣା ରହିଛି। ଏବଂ ଏହି ସମୟରେ ଏ ଯୋଉ ଦୀଘାର ଯୋଉ ବୋଟ୍ଟି ଆପଣ ଦେଖୁଛନ୍ତି, ଏଇଠାରେ ଲଙ୍ଗର ପକାଇ ରହିଥିବା କଥା କୁହାଯାଉଥିଲା, କିନ୍ତୁ ହଠାତ୍ ଏହା କେମିତି ପାଣି ପଶିଲା, କେମିତି ବୁଡ଼ିଗଲା, ତାକୁ ନେଇକି ମଧ୍ୟ ଅନେକ ସନ୍ଧାନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଚେଷ୍ଟା କରାଯାଉଛି, ଯଦିଓ ଦୈବାତ୍କ୍ରମେ କାହାର କିଛି କ୍ଷତି ହୋଇନାହିଁ, କେବଳ ଡଙ୍ଗା ହିଁ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି, ବା ସେ ବୋଟ୍ରେ ଯାହା ସରଞ୍ଜାମ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି, ଏବଂ ଦୀଘା ଅଞ୍ଚଳର ସେ ବୋଟ୍ ବୋଲି ଜଣାପଡ଼ିଛି। ଏବଂ ଏବଂ ଏହି ସମୁଦାୟ ଘଟଣାକୁ ନେଇକି ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କର ରିଆକ୍ସନ୍ କ'ଣ, ସ୍ଥାନୀୟ ଲୋକ କ'ଣ ଦେଖିଛନ୍ତି, ଏ ତମାମ କଥା ଟିକେ ତାଙ୍କୁ ପଚାରିବା ଯେ କେମିତି କ'ଣ ଘଟଣା ଘଟିଲା। ଏବଂ ତାଙ୍କ ଷ୍ଟାଫ୍ ମାନେ ମଧ୍ୟ ମୋ ସହିତ ଅଛନ୍ତି, ଏ କେମିତି ଘଟଣା ଘଟିଲା, ଏ ପୁରା ଘଟଣା କେମିତି ଘଟିଲା ସାର୍? କେମିତି ଆମେ ତ ବୁଡ଼ ବାନ୍ଧିଛେ, ଯାଇଛେ ମାଛ ବୋଲି ମାନେ କି ବାପି ଦାଗତିକି, ବାପି ଦାଗତରୁ ଆଇଲାକୁ, ବାପି ଦାଗତରୁ ଆଇଲାକୁ ତ ଘଟଣା ହେଇ ଘଟଣା ଯେ ତା ଭିତରେ କେତେ ଜଣ ଷ୍ଟାଫ୍ ଥିଲେ, କଣ ସବୁ ଥିଲା, ତା ଥିଲେ 7 ଜଣ ଥିଲେ, ଚାଉଳ ଫଳ ସବୁ ତେଲ ଫେଲ ସବୁ ଲୋଡ଼ି ଗଲା। କେମିତି ଉଦ୍ଧାର ହେଲା, ସେମାନେ କେମିତି ଉଦ୍ଧାର କରାଗଲା? ହେଇ ତ ଯାଇକି ଉଦ୍ଧାର କଲେ, ମେରାଇନ ମେରାଇନ ରୁ ଏତେ ଶୀଘ୍ର ଆସି ପହଞ୍ଚି ଉଦ୍ଧାର କଲେ ସେମାନେ, ଭିଡ଼ି ପାଇଲେନି? ଆପଣ ନିଜେ ଥିଲେ ବୋଟ୍ରେ? ମୁଁ ଯାଇଥିଲି ମାଛ ବାପି ଦା କତିକି ମାଛ ବୋଲିବା ନାଇଁ, ସେଠି ପଚାରିକି ଆଇଲାକୁ ତ ଏମିତି ଘଟଣା, ଆଉ ଆଇଲାକୁ ତ ଏରକ ଭାସୁଛୁ ଆଉ। କୋଉଠିକାର ବୋଟ୍? ଦୀଘା ବୋଟ୍। ଦୀଘା ବୋଟ୍ ଭାଇ, ଆପଣମାନେ ଯୋଉମାନେ ସବୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଯେ କ'ଣ କ'ଣ ସବୁ ଥିଲେ, କେତେ ଲୋକ ତା ଦେହରେ ଥିଲେ, ଆପଣମାନେ କ'ଣ ସବୁ ଦେଖିଛନ୍ତି? ଆମେ ତ ଦେଖିନୁ, 8 ଜଣ ଥିଲେ, 8 ଜଣ ଥିଲେ। ବୋଟ୍ଟା ଟାଣିକି ଆଣିଲେ, ଯେ ବେସ୍ ଭିତରୁ ଟାଣିକି ଆଣିଲେ, ଏଠିକି ଆଣିକି ଗୋଟେ ବୋଟ୍ ଚଢ଼େଇଦେଲେ, ୟା ଉପରକୁ ଚଢ଼େଇ ପାରିଲେନି, ଚଢ଼େଇକି ରଖିଦେଲେ, ଆଉ ଚଢ଼େଇକି ରଖିଦେଇକି ପଳେଇଗଲେ ସେମାନେ, ଆଉ ଆମେ ତ ଟାଣିଲୁ, ଆଉ ଟାଣି ପାରିଲିନି, ସେଇ ତ ରହିଛି ସେଇଠି ଆଉ। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଓଡ୍ରାଫ୍ ଟିମ୍ ଯୋଉ ଆସିଛନ୍ତି, ସେ ଟିମ୍ କ'ଣ କରୁଛନ୍ତି କ'ଣ? ସେ ବର୍ତ୍ତମାନ ଆମେ ଦେଖୁଛୁ ଚାରିକଡ଼େ ସେମାନେ ଘୁରୁଛନ୍ତି, ବୋଲେକି ଟିକେ ସୋ ଦେଲା ବେଳକୁ, ଆମେ ଟାଣିଲା ବେଳକୁ ଟିକେ ଉପରକୁ ଉଠିଛି, ଆଗରେ ପୁରା ତଳରେ ଥିଲା, ପୁରା ଗଡ଼ି ମୁହଁରେ ଥିଲା, ଯେ ପାଣି ଭିତରେ ଥିଲା, ଆଉ ଉପରକୁ ଟିକେ ଉଠେଇଛୁ, ଆଉ ଆଉ ଟିକେ ଉପରକୁ ଉଠି ଆସିଥିଲେ ଭଲ ହେଇଥାନ୍ତା। ମୋ କ୍ୟାମେରା ପର୍ସନକୁ କହିବି, ସେ ପୁରା ଭିଜୁଆଲ ଦେଖେଇବେ। ଏବେ ବି ସେ ଦେଖନ୍ତୁ, ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର ଚାଲିଛି, କିନ୍ତୁ ଗୋଟେ କଥା ହେଉଛି, ଗୋଟେ ପଟେ ଏବେ ଜାଣିଥିବେ ବାତ୍ୟା ଦାନା ଏବେ ସକ୍ରିୟ ଅଛି, ତା ଠିକ ଏହି ସମୟରେ ସମୁଦ୍ର ଅଶାନ୍ତ ରହିଛି, ଏବଂ ପାଣି ମଧ୍ୟ ଆମେ ଦେଖୁଛୁ ଅକାତକାତ ଜଳ ଏଠି, ତା ଭିତରେ ବୋଟ୍ କେମିତି ରହିଥିଲା, କେମିତି ପାଣି କେମିତି ପଶିଲା ତା ଭିତରକୁ, ଆପଣମାନେ ତା ଭିତରୁ ଯାଉଥିଲେ କେମିତି? କହୁଛନ୍ତି ଯେ ନା, ଜେଠିରେ ଲାଗିଥିଲା, ଜେଠିରୁ ତାଙ୍କ ପଟା ଖୋଲି ଯାଇଛି, ପଟା ଖୋଲିକି ଗୋଟେ ଟଲଟ ତାକୁ ଟାଣିକି ଆଣିଥିଲେ ଏଠିକି, ଆଣିକି ଏଠି ଚଢ଼େଇବା ଉଦ୍ଦେଶ୍ୟରେ ସେ ବୋଟ୍ଟା ବୁଡ଼ିଗଲା, ମଝି ଇଏରେ ବୁଡ଼ି ଯାଇକି ଉଠେଇବା ବ୍ୟବସ୍ଥାରେ ଉଠେଇ ପାରିଲେନି, ସେ ଛାଡ଼ିଦେଇକି ପଳେଇଗଲେ ଆଉ। ହଠାତ୍ ପୁଣି ଦେଖିକି ଖବର ଦେଇଥିବେ, କେମିତି କ'ଣ ହଠାତ୍ ଲୋକଙ୍କ ଭିତରେ ଜାଣିଥିବେ, ମେରାଇନ ଥାନା ଆସିଥିଲେ ତାଙ୍କ ସାଙ୍ଗରେ, ବୋଟ୍ଟା ଯେତେବେଳେ ବୁଡ଼ିଗଲା, ବୋଟ୍ ସାଙ୍ଗରେ ମେରାଇନ ବାଲା ଆସିଥିଲେ, ଆସିକି ସେମାନେ ଉଠେଇଛନ୍ତି, ଆଉ କିଛି ଛୋଟ ଡେଙ୍ଗି ସବୁ ଉଠେଇଛନ୍ତି ଏମାନଙ୍କୁ। ହଁ ହଁ, ଆପଣ ତା ଦେହରେ ଥିଲେ? ନା ନା ଆଜ୍ଞା, ନା ଅନ୍ୟ ବୋଟ୍ର ଷ୍ଟାଫ୍ ନା, ଆମେ ଗାଁବାସୀ ଆଉ। ଆପଣ ଆଇଲା ବେଳକୁ କ'ଣ ଦେଖିଲେ? ବର୍ତ୍ତମାନ ବୋଟ୍ ଉଠା ହେଇନି, ଆମେ ଦେଖୁଛୁ 7-8 ଦିନ ଲେଖା ଇଏ ଦରିଆକୁ ଯାଆନ୍ତି ଫିସିଂ, ଇଏ ଫିସିଂର ଆସିଲା ବେଳେ ସାର ଇଏ ମାଛ ପାଶକୁ କାଢି ଦେଇଛନ୍ତି। ଏବେ ତ ପୁଣି ବାତ୍ୟା ଟାଇମ୍, ଆପଣ ଦେଖୁଛନ୍ତି ସମୁଦ୍ର ଅଶାନ୍ତ ରହିଛି, ପୁଣି ଏଇ ଟାଇମ୍ରେ ଏଇ ବୋଟ୍ ସବୁ କେମିତି କ'ଣ ଆସି ଲଙ୍ଗର ପକେଇ କୂଳରେ ନ ରହି ଏତେ ଭିତରେ ରହିଲା କେମିତି କ'ଣ? ଆଜ୍ଞା, ବର୍ତ୍ତମାନ ବାତ୍ୟା ଟାଇମ୍, ବାତ୍ୟା ପାଖାପାଖି ସବୁ ବୋଟ୍ ଆସିକିନା କୂଳରେ ଲାଗିଛି, ଇଏ ବୋଟ୍ କେମିତି ଏତେ ଦୂରରେ ରହିଲା? ପାଣି ହଉଥିଲା ବୋଲି ବୋଟ୍ର, ବୋଟ୍ର ପାଣି ହଉଥିଲା ଆଜ୍ଞା। ଯାହା ଆପଣ କହୁଛନ୍ତି, ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ଯେହେତୁ ପାଖାପାଖି ଥିଲା, ଅର୍ଥାତ୍ ପୁରା ବେସ୍ରେ ଥିଲା, ସେଥିପାଇଁ ହୁଏତ ବନ୍ଧା ହେଇଥିବା ସମୟରେ, ନହେଲେ ତ ହୁଏତ ଆହୁରି କିଛି ବଡ଼ ଘଟଣା ବା ଦୁର୍ଘଟଣା ଘଟିଥାନ୍ତା। ଭାଇ ବାତ୍ୟା ଗୋଟେ ପଟେ ଦାନା ବାନ୍ଧୁଛି, ଅନ୍ୟ ପଟେ ବାତ୍ୟାକୁ ନେଇକି ଭୟ ରହିଛି, ପଳେଇ ଆସିଥିଲେ ସମୁଦ୍ର, ଏବେ ତ ଅଶାନ୍ତ ରହିଛି ସମୁଦ୍ର ଅଶାନ୍ତ, ସେ ପଳେଇ ଆସିଥିଲେ ବାତ୍ୟା ପାଇଁ, ଆସିକି ଜେଠିର ବାନ୍ଧିଥିଲେ, ସାଇଡ଼ରେ ଯୋଉ ବୋଟ୍ ଥିଲା ସେଇ ବୋଟ୍ ବାହାରିବ ବୋଲି ଇଏ ତାକୁ ସାଇଡ଼୍ ଦେବା ପାଇଁ ବାହାରିକି ଯାଇକି ବାହାରେ ଭାସୁଥିଲା। ତାଙ୍କର କେତେ ଜଣ ଷ୍ଟାଫ୍ ଯାଇଥିଲେ ଉପରକୁ, ଆଉ କିଛି ଷ୍ଟାଫ୍ ଥିଲେ ବୋଟ୍ରେ, ସିଏ କାଢ଼ିବା ଟାଇମ୍ରେ କ'ଣ କେମିତି ପଟା ଫାଟି ଯାଇ କି କ'ଣ ହଉ,
बोट धीरे धीरे बुड़ा आरंभ क्षति क्षति तो बहुत क्षति होती आम नुआ आम धर फिशिंग जाऊँ जानू गोटे बोट मिनिमम तेल 4000 लिटर थी 4000 तेल थी मछ कौन माढ़ी ना मछ अच्छी मछ मिनिमम से दि तीन लक्ष टकर मछ थी 4000 तेल राम के दि तीन लक्ष टा मछ नष्ट तापर तार जो सरंजाम सी मिनिमम गोटा 70-80 लक्ष टकर जिनस जो बर्तमान आम देखु ओड्राफ टीम पूरा लगे जो पूरा टीम लगे बोट को रेस्क्यू करने से माने कौन करी परिबे कौन अकात अकात जल भितर से माने कौन करी परिबे आउ किछि करिवार नै से जो बर्तन बुली कि से लहड़ीटा मारुथला लहड़ीटा माने से लहड़ीर बोटटा किछि ऊपर को उठि आसिबे एपटर लोक टाणु जों ऊपर आ से लहड़ी मारिने से बोटटा आउ टिके लहड़ीर पेली कि ऊपर उठि उठि आसिओ बर्तन पानी होउछि पूरा हाई टाइड पानी बर्तन जुआर फुल जुआर बात्या ना ना से उद्देश्य हूँ ये जुआर टाइम कि बाट घिरी आसे पा छाड़ छाड़ा मान बोट पाखर पाटा सुखीज से सुखीगला से किसी कायदा करहब कि कौन बोट कौटी फाटी से रिपेयरिंग करहब मृताहत मृताहत किसी नहीं समस्ते सुरक्षित उठी आ मेन हूँ जो जिनसटा बोटा बुड़ जाइए तार बहु टंका बटका चाहिए आप देखुए ये हूँ धामराई मंदिर निकट मुहाण चित्र मुझे देखा मंते नदी मुहाण चित्र आप देखुए अकात अकात जल भितर बर्तमान जो बोट टी बुड़ जाए हूँ दीघा अंचल बोली जमापड़ी और गोटे पटे बात्या दाना दाना बांधुवा समय ठीक यही समय यह चित्र सामना को आसूँ जहाँ अत्यंत गंभीर चित्र बोट जेठी माछ काटुले बोट सब बाहर थे जो पवन तूफान सब सुरक्षा को नापी बोट सब पाख को नापी बाहर बोट धक्का लगे कि पट्टा गोटे बाहरी जाइए 8-10 जन थे लोक किसी लोक बाहर थे उपरे 5-6 जन थे बोट रसी आस बोटा माड़ हबार रसी फसी छिड़े भाषी आस बुड़ी पाखर उधार कार्य उधार बुट बुटी आम मेरेन बोट अच्छी आसिक सांगे सांगे लगे पड़े उधार कर सब क्षति जिन कौन अच्छी मिले पैसा किसी सब तो इंजिन फिंजिन सब पा पस भाषी भूसी जाए कि मिनिमम कोटे टकर जिन के जाते अच्छी भितर पा भर तो जिन अच्छी कमी कौन कहते उधार चलती लोकाल लोक भी किसी सहयोग सहयोग कर आउ मेरानी बोट भी आसिक भिड़ी चलती बोट उधार कर दि तीन टा बोट तो लगे अच्छा 40-50 जन लोक तो सहयोग कर उपर भी किसी 100-200 लोक रसी टाणु पाख लोक तो बोट टा से बाहर तो सीधा तो करपड़ा धामरा पट तो देखु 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 तो बुड़ी गला बोट टाणी टाणी आगे बोट टाणी कहता टाणी टाणी नहीं तो बुड़ी गला ये से नाड़ी पूरा आनुला बुड़ी गला बोट टाओ सटा सट मुझे मुझे लास्ट आड़ को आसली पवन से बात्या पलु सब छह जन थे सब उधार मेरान वाला उधार कर उधार क्षति मैं स्टाफ रही क्षति है बोट सब माछ फुल था तेल फेल सब जाए इंजिन फिंजिन सब पड़े सब एवं उद्धार करने को पड़े निहाती कम 4 ट्विन वन बोर्ड दरकार टाणी उद्धार करने ना एमती मेरान बेला किसी टाणी ज्वेलर्स सुना अलंकार किणी करते एक बड़ संचय सुना अलंकार गढ़ा मजुरी पर 499 अधिक रिहाती रूपा अलंकार गढ़ा मजुरी संपूर्ण फ्री रोहिणी ज्वेलर्स ग्राउंड फ्लोर महंती स्क्वायर शहीद नगर भुवनेश्वर।